ନିଶ୍ଚିତ ଭାବରେ ଆମେ ଆଶାବାଦୀ କି ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀ ରୁଦ୍ରପ୍ରତାପ ମହାନ୍ତି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ଏବଂ ପିପିଲି ଡଲାଦର ଜନସାଧାରଣ ନିଶ୍ଚିନ୍ତ ଭାବେ ତାଙ୍କୁ ଆଶୀର୍ବାଦ କରିବେ। ଦେଖନ୍ତୁ ଯେହେତୁ ସେ ବିରୋଧୀ ଦଳ ଯେ ସେ କଣ କହନ୍ତି କି ଆମେ ଭଲ କାମ କରୁଛୁ ବୋଲି, ତ ସେ କହିବାଟା ସ୍ୱାଭାବିକ। ଆଉ ରାଜନୀତିକ ରଣାଙ୍ଗନରେ ଯେତେବେଳେ ଖାସ କରି ନିର୍ବାଚନ ଚାଲିଛି ବିଭିନ୍ନ ପ୍ରାର୍ଥୀ ବିଭିନ୍ନ କଥା କହିବେ, କିନ୍ତୁ ଘଟଣା ହେଉଛି ଆପ୍ରିୟ ସତ କଥା ହେଉଛି କି ଭୋଟର ଭାଇ ଭଉଣୀ ମାନେ ହେଉଛନ୍ତି ନିର୍ଣ୍ଣାୟକ ଭୂମିକାରେ, ସେମାନଙ୍କ ନିଷ୍ପତ୍ତି ହେଉଛି ଫାଇନାଲ। ତେଣୁକରି ଆମର ବିଶ୍ୱାସ କି ଆମେ ଯାହା କରିଛୁ, ନବୀନ ବାବୁ ଯାହା କରିଛନ୍ତି, ନିଶ୍ଚିନ୍ତ ଭାବରେ ପିପିଲି ଡେଲାଙ୍ଗବାସୀ ରୁଦ୍ରପ୍ରତାପ ମହାନ୍ତିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଆଜ୍ଞା ଦେଖନ୍ତୁ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଡେ ୱାନ୍ରୁ ଅଭିଯୋଗ କରି ଆସୁଛି ଯେ ଇଲେକ୍ସନ୍ ଲଢ଼େ ସେ କଥା କମ୍ କରେ କାମ ବେଶୀ କରେ। ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି କଥା ଅଧିକା କହୁଛନ୍ତି କାମ କମ୍ କରୁଛନ୍ତି।